नमस्कार। ଏବେ ଆମେ ଯାଉଛୁ ଛୁଇଁ ଆଣିବାକୁ। ଚାଲନ୍ତୁ ଦେଖିବା ଛୁଇଁ କେଉଁଠି ହେଇଛି ଆଉ କେତେ ଛୁଇଁ ନେଇକି ଆସୁଛୁ। ଚାଲନ୍ତୁ ଦେଖାଉଛୁ ଛୁଇଁ କେଉଁଠି ହେଇଛି ଆଉ କେତେ ଆମେ ନେଇକି ଆସୁଛୁ। ଏବେ ଆମେ ଆସିକି ପହଞ୍ଚି ଯାଇଛନ୍ତି RFCL ଷ୍ଟାଫ୍ କଲୋନୀ। RFCL ଯେତିକି ଷ୍ଟାଫ୍ ମାନେ ଏଇଠି ରୁହନ୍ତି। ଏଇଟା ପୁରୁଣା ଷ୍ଟାଫ୍ କଲୋନୀ। ଏବେ ଏଠି କେହି ବି ରହୁନାହାନ୍ତି। ୟାରି ଭିତରେ ଜଙ୍ଗଲ ଭିତରେ ସଜନା ଗଛ ହେଇଛି। ସେଇଠୁ ଆମେ ଛୁଇଁ ନେଇକିନା ଆସିବା। ଚାଲନ୍ତୁ ଯିବା ଏବେ ଭିତରକୁ ଦେଖିବା ଛୁଇଁ କେଉଁଠି ହେଇଛି। ୟାରି ଭିତରେ ଛୁଇଁ କେଉଁଠି ହେଇଛି ଦେଖିବାକୁ ପଡ଼ିବ। ଚାଲନ୍ତୁ ଏବେ ଭିତରକୁ ଯିବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସଜନା ଗଛ ପାଖରେ। ଚାଲନ୍ତୁ ଦେଖନ୍ତୁ କେତେ ସଜନା ଛୁଇଁ ହେଇଛି। ଡାଳଟି ଭାଙ୍ଗି ଦେଇଛି। ସୁନିଲ ଏବେ ସେ ଡାଳକୁ ତଳକୁ ପକାଇ ଦେଇଛନ୍ତି। ଚାଲନ୍ତୁ ଏବେ ଛୁଇଁ ତୁଳି ନେବା। ଛୁଇଁ ତୁଳିବା ଏବେ ଷ୍ଟାର୍ଟ କରିଦେଲୁ। ଦେଖନ୍ତୁ କେତେ ଛୁଇଁ ତୁଳି ସାରିଲେଣି, ଆହୁରି ଅଛି। ସୁନିଲ ବର୍ତ୍ତମାନ ସେପଟକୁ ଯାଇ ଛୁଇଁ ତୁଳୁଛନ୍ତି। ଦେଖନ୍ତୁ କେତେ ଛୁଇଁ ହେଇଗଲାଣି। ବର୍ତ୍ତମାନ ଏକ ରୁମ୍କୁ ନେବୁ କେମିତି? ସୁନିଲର ପେନ୍ ଏବେ ଖୋଲିବାକୁ ପଡ଼ିବ ରୁମ୍କୁ ନେବା ପାଇଁ। ଜାଗା କିଛି ଆଣିନୁ ଆମେ, କାହିଁକିନା ସୁନିଲ ବେନେନ୍ ଖୋଲିଲେ ଏବେ ତା ଭିତରେ ବାହାରିକିନା ରୁମ୍କୁ ନେଇକି ଯିବୁ। ଦେଖନ୍ତୁ ପୁରା ଖାଲି ଦିଅ। ଚାଲନ୍ତୁ ଏବେ ରୁମ୍କୁ ଯିବା। ଫାଇନାଲି ଏବେ ପହଞ୍ଚିଗଲୁ RFCL ଗେଟ୍। ଆମ ରୁମ୍ ଦେଖିବେ। ଦେଖନ୍ତୁ ଏଠିକା ଦୋସା ଦୋକାନ। ଫାଇନାଲି ଆମ ରୁମ୍ରେ ଆସିକି ପହଞ୍ଚିଗଲୁ। ଛୁଇଁ ତୁଳା ସରିଲା। ଦେଖନ୍ତୁ ଆମ ରୁମ୍, ଇଏ ହେଉଛି ଆମର ରୁମ୍। ଗ୍ୟାସ୍ ଟାଙ୍କି ବାହାରେ ଅଛି, ବାହାରେ ରୋଷେଇ କରାଯାଉଛି।